ନା ଆମକୁ ଏଇଭଳି ଭାବରେ ଭାଗ ଭାଗ କରିଥିଲେ। ଆପଣମାନେ ଦେଖିବେ, ମ୍ୟାଡ଼ାମ୍ ଯେଉଁ କହିଲେ, 6743 ଜାତିରେ ଆମକୁ ଭାଗ କରାଯାଇଛି। 6743 ଜାତିରେ କ'ଣ ଆମକୁ ଭାଗ କରାଗଲା ନା, ଯେଉଁ ଏସ୍ ଟି ମାନେ ରହିଲେ, ସେମାନଙ୍କର ସଂଖ୍ୟା ହେଲା 805। ଯେଉଁ ଏସ୍ ଟି ମାନେ ଆମେ ରହିଲୁ, ଆମର ସଂଖ୍ୟା ହେଲା 1800 ଏବଂ ଓ ବି ସି ଯେଉଁ ଜାତି ରହିଲା, ଯାହାକୁ ଆମେ ତେଲି, ଗୁଡ଼ିଆ, କମ୍ଭାର, କୁମାର, ତାଙ୍କର ହେଲା 3447 ଜାତି। ଏଇଭଳି ଭାବରେ ସେମାନେ ଆମକୁ ବିଭାଜନ କଲେ। ବିଭାଜନ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଯଦି ସେମାନେ ଜାଣିଛନ୍ତି, ଆମେ ଏମାନଙ୍କ ଉପରେ ଆକ୍ରମଣ କରିକିରି ଏଙ୍କ ରାଜ୍ୟ ଆମେ ଦଖଲ କରୁଛୁ, ଏଙ୍କ ଜାଗା ଆମେ ଦଖଲ କରୁଛୁ, ଏଙ୍କ ଘର ଆମେ ଦଖଲ କରୁଛୁ, ଯଦି ଆମେ ଏମାନଙ୍କୁ ବିଭାଜନ ନ କରୁଛୁ, ତ କାଲିକା ଡେଟ୍ରେ ଏମାନେ ପୁଣି ଏକାଠି ହେଇଯିବେ। ଏକାଠି ହେଇକିରି ଆମକୁ ପୁଣି, ଆମେ ଯେଉଁ ବାହାରୁ ଆସିଥିଲୁ, ଆମକୁ ପୁଣି ସେମାନେ ବାହାରକୁ ବିତାଡ଼ିତ କରିଦେବେ। ସେ ଦୃଷ୍ଟିରୁ ସେମାନେ ଆମକୁ ଭାଗ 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 ଆଜିକା ଡେଟ୍ରେ କରିଛନ୍ତି। ବିଭିନ୍ନ ନାଁ ଦେଇଛନ୍ତି, ବିଭିନ୍ନ ପ୍ରକାର ଜାତି ଦେଇଛନ୍ତି, ବିଭିନ୍ନ ପ୍ରକାର ଧର୍ମ, ବର୍ଣ୍ଣ ସବୁ ବିଭାଜନ କରିଛନ୍ତି। ତ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘର ମୂଳ ଲକ୍ଷ୍ୟ ରହୁଛି କ'ଣ? ସେମାନେ ଶତ୍ରୁ ଯେଉଁ ବିଭାଜନ କରିକିରି ଆମକୁ ଦୁର୍ବଳ କରିଛି, ଆମେ ସେ ବିଭାଜିତ ସମୁଦାୟକୁ ଏକାଠି କରିକିରି ତାକୁ ଶତ୍ରୁ ବିରୁଦ୍ଧରେ ପ୍ରୟୋଗ କରିବା। କାରଣ ଶତ୍ରୁ ଆମକୁ ବିଭାଜିତ କରିକିରି ଆମ ଉପରେ ହୁକୁମାତ କରୁଛି। ଆଜିକା ଡେଟ୍ରେ ଆପଣ ଶାସନ, ପ୍ରଶାସନ ଯେଉଁ କ୍ଷେତ୍ରକୁ ଯିବେ, ଆପଣ ଗୋଟିଏ ଉଚ୍ଚ ଜାତିର ଲୋକଟିଏ ଦେଖିବେ। ଆମ ଜାତିର ଲୋକମାନେ ଆପଣମାନେ କେଉଁଠି ଦେଖୁଛନ୍ତି? ଆଜିକା ଡେଟ୍ରେ ସେମାନେ କେଉଁଠି ଉଚ୍ଚ ପଦ ପଦବୀରେ ହେଇଛନ୍ତି? କଦବା କ୍ୱଚିତ୍, ଯେଉଁଟାକି ମାନେ ନଗଣ୍ୟ।